ଅଜା ଦେଖିଲଣି ଆମ ପାଟି ପୁରା ବୋବାଲ କରୁଛି। ପଇସା ହାତ ହାତ ହେଇ ଉଡ଼ି ବୁଲୁଛି। ଏଥର ଯାହା ଲାଗୁଛି ପଦ୍ମ ଫୁଟି ଫୁଟି ଆସୁଛି। ଆମ ନେତା କିଏ କହିଲ? ମୋଦି ମୋଦି। ଏଥର ତ ପ୍ରଦୀପ ମହାରଥୀ ନାହାନ୍ତି, ରୋକିବ କିଏ? ଆରେ ନାତିଆ ଉତୁପାତିଆ, କେତେ ବୟସ ବା ତତେ? ମୁଁ ପା ଦୁନିଆ ଦେଖି ସାରିଲିଣି। ତୁ ମୋତେ ପାଠ ପଢ଼ଉଛୁ। ମହାରଥୀଙ୍କ ସହିତ କାମ କରିଛି, ମୁଁ ବି ଜାଣିଛି। କ'ଣ କହିଥିଲେ କ'ଣ ଭୁଲିଗଲୁଣି? ହଉ ଦେଖ। ଆମ୍ବ ଗଛରୁ କି ଆମ୍ବଡ଼ା ଫଳେ? ଆମର ରୁଦ୍ରପ୍ରତାପ ମହାରଥୀ ଘରୁ ବାହାରିଛି ମହାନ ରଥୀ। ଆମ ନବୀନ ବାବୁଙ୍କ ଯାହା ଉପରେ ହାତ, ତୁମର ପାଇବ କି ସେଠି କାତ? ଯେଉଁ ହେଉଛୁ ମୋଦି ମୋଦି, ଏ ପିପିଲି ଡେଲାଙ୍ଗରେ ପୁଅ, ନା ଫୁଟିବ ପଦୁଅ ନା ଖାଇବୁ ତୁ ବୁନ୍ଦି। ଅଜା ତମେ ବୁଢ଼ା ହେଲଣି, ଘରେ ରହୁଛ, ଏଥର ହାୱା କିଛି ଜାଣିପାରୁନା ବୋଧେ। ହୁଡ଼ବେ ହାୱା 1999 ମସିହା ବାତ୍ୟା ଠାରୁ କ'ଣ ବେଶୀ? ଆମେ ପା ଓଡ଼ିଶାବାସୀ, ଆମକୁ କି ହାୱା ଦେଖେଇବ ହାୱା? ଆମେ ଓଡ଼ିଶାବାସୀ ଭାରି ସ୍ୱାଭିମାନୀ, ଭାରି ସାହସୀ। ରୁଦ୍ରପ୍ରତାପ ମହାରଥୀ ଆସିଲେ ପିପିଲି ଡେଲାଙ୍ଗ ଉଠିବ ହସି। ଶଙ୍ଖ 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 ଶୁଭ ଶଙ୍ଖ ଶବଦ, ଶଙ୍ଖ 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 ନୂତନ ନିନାଦ, ଶୁଭ୍ର ଶଙ୍ଖ ଶ୍ଵେତ ଶଙ୍ଖ ଶଙ୍ଖ